मन ହେଲା ଟିକେ ଆଳୁଦମ୍ ବନେଇବା ପାଇଁ ସାଙ୍ଗେ ସାଙ୍ଗେ କଡ଼େଇ ବସାଇଦେଲି, ଟିକେ ଗରମ ତେଲ ପକାଇଲି, ତା ଦେହରେ ଟିକେ ଜିରା ଦେଇକି ଭଲ ଭାବରେ ଫୁଟାଇଦେଲି। ଏପଟେ ଶିଳ ଦିହରେ ଅଦା ଆଉ ରସୁଣକୁ ନେଲି, ତାକୁ ଛେଚିକି ଗୋଟେ ଭଲ ପେଷ୍ଟ ବନେଇଦେଲି। ଦେଖନ୍ତୁ, ସେପଟେ ପିଆଜ ଭଜା ଯେଉଁ ଟମାଟର ବି ପକାଇକି ଜାରି ଦେଇଥିଲି। ତାପରେ ଅଦା ରସୁଣ ପେଷ୍ଟକୁ ତା ଦେହରେ ପକାଇକି ଭଲ ସମୟ ଗୋଳେଇଦେଲି। ଟିକେ ଭଲ ସମୟ ଗୋଳେଇକି କିଛି ସମୟ ମସଲା ହେବାକୁ ଛାଡ଼ିଦେଲି। ତାପରେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇଦେଲି। ଏପଟେ ଆଳୁକୁ ସିଝେଇକି ରଖିଥିଲି, ଯେମିତି ଚୋପା ଛଡ଼େଇ ଛୋଟ ଛୋଟ ଖଣ୍ଡ କରିଦେଲି। ଆଉ ଯେଉଁ ଛୋଟ ଛୋଟ ଖଣ୍ଡ ତାକୁ ସେ ମସଲା ଦିହରେ ପକାଇକି ଏମିତି ଗୋଳେଇଦେଲି। ଭଲ ଭାବରେ ଗୋଳେଇଦେଲି। ତା ଦେହରେ ଟିକେ ହେଇଗଲା ପରେ ତା ଦେହରେ ପାଣି ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଳୁଦମ୍ଟି ମୋର। ଭଲ ଭାବରେ ଗୋଳେଇ ଦେଇ ଟିକେ ସ୍ୱାଦ ହେବା ପାଇଁ ମେଥି ଗୁଣ୍ଡ ବି ପକାଇଥିଲି। ମେଥି ଗୁଣ୍ଡ ପକାଇଥିଲି। ତାପରେ ପାଣି ଟିକେ ଭଲକିନା ଫୁଟିଗଲା ପରେ ଦେଖିଲି ଆଉ ସିଝିଛି ନା ନାହିଁ। ଦେଖିଲାକୁ ଭଲ ଭାବରେ ଆଳୁ ମସଲା ସହିତ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ନା। ଆଉ ଗ୍ରେଭିଟା ବି ବଢ଼ିଆ ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ବହୁତ ସୁନ୍ଦର ଦେଖାହେଉଛି ନା। ଆଉ ଆପଣମାନେ ନିହାତି କମେଣ୍ଟରେ କହିବେ କେମିତି ଦେଖାହେଉଛି। ଫାଇନାଲି ମୋ ଆଳୁଦମ୍ ପ୍ରସ୍ତୁତ ହେଇଗଲା। ଆଉ ଖାଲି ଆଳୁଦମ୍ ତ ହେବନି, ତା ସାଙ୍ଗରେ ଗରମା ଗରମ ପୁରୀ ବି ଦରକାର। ସାଙ୍ଗେ ସାଙ୍ଗେ ଅଟା ଚକୁଡ଼ି ଦେଲି। ଅଟା ଚକୁଡ଼ି ସାରିଲା ପରେ ପୁରୀ ଛାଣିଦେଲି। ଦେଖନ୍ତୁ ଏତେ ସୁନ୍ଦର ଫୁଲିଛି ପୁରୀ। ତାପରେ ଗୋଟେ ଥାଳିରେ ବାଢ଼ି ନେଲି ପୁରୀ ଆଉ ଆଳୁଦମ୍।